ଦୁଇରୁ 10 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ଆଜି ଗୋଟେ ଭିଡିଓରେ ଶିଖେଇ ଦେବେ। ଭଲସେ ଦେଖ, ଯୋଉ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ 126 ର ଏକକ ଘରେ 6 ଅଛି, ମାନେ ଏଟା 2 ଦ୍ୱାରା ବିଭାଜ୍ୟ। ଠିକ ଅଛି। 3 ଦ୍ୱାରା ବିଭାଜ୍ୟତା ସୂତ୍ର, ଯଦି ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହଉଥିବ ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି ଅଙ୍କ ମାନଙ୍କର ସମଷ୍ଟି କରିଦବା 1 ଯୁକ୍ତ 2 ଯୁକ୍ତ 3, 3 2 5 କେ 6, 6ଟା 3 ଦ୍ୱାରା ବିଭାଜ୍ୟ, ତାମାନେ 123 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ। 4 ର ବିଭାଜ୍ୟତା ସୂତ୍ର, ଶେଷ ଦୁଇ ଅଙ୍କ ଯଦି ତମର 4 ଦ୍ୱାରା ବିଭାଜ୍ୟ ହଉଥିବ ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ। ଶେଷ ଦୁଇ ଅଙ୍କ 16, 16 4 ଦ୍ୱାରା ବିଭାଜ୍ୟ ଆମେ ଜାଣିଛନ୍ତି 4 × 16, ତାମାନେ 316ଟି 4 ଦ୍ୱାରା ବିଭାଜ୍ୟ ହବ। 5 ଦ୍ୱାରା ବିଭାଜ୍ୟତା ସୂତ୍ର, ଯଦି ଶେଷ ସଂଖ୍ୟାଟା 0 କିମ୍ବା 5 ହେଇଥିବ, ୟାର ଶେଷ ସଂଖ୍ୟା 5 ହେଇଛି ତାହେଲେ ଏଇଟା ତମର 5 ଦ୍ୱାରା ବିଭାଜ୍ୟ। ଶେଷ ସଂଖ୍ୟା ଯଦି 0 କିମ୍ବା 5 ହେଇଥିବ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। এটা ସେମିତି 6 ଦ୍ୱାରା ବିଭାଜ୍ୟତା ସୂତ୍ର, ଯଦି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଥିବ ଆଉ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଥିବ ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହବ। 132 2 ଦ୍ୱାରା ବିଭାଜ୍ୟ କାରଣ ଏକକ ଘରେ 2 ଅଛି। 3 ଦ୍ୱାରା ବିଭାଜ୍ୟ କାରଣ 3 ଯୁକ୍ତ 2 ଆଉ ଯୁକ୍ତ 1, 3 2 5 6, 6ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ 132 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ସେଥିପାଇଁ 132 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହବ। 7 ଦ୍ୱାରା ବିଭାଜ୍ୟତା ସୂତ୍ର, ଶେଷ ଅଙ୍କକୁ 2 ଗୁଣ କରିଦବ, ଶେଷ ଅଙ୍କ ହେଲା 3, 3 କୁ 2 ଗୁଣ କଲେ କେତେ ହେଲା 6, ତାକୁ ବାକି ସଂଖ୍ୟାରେ ଫେଡିବ, ବାକି ସଂଖ୍ୟାରେ ହେଲା 20, 20 ରୁ ଏଇ 6 କୁ ଫେଡିବ, 20 ରୁ 6 ଗଲେ କେତେ 14। ସଂଖ୍ୟାଟି ଯଦି 7 ଦ୍ୱାରା ବିଭାଜ୍ୟ ହଉଥିବ ତାହେଲେ ସଂଖ୍ୟାଟି ସମ୍ପୂର୍ଣ୍ଣ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ 3 କୁ 2 ଗୁଣ କଲେ 6, 6 କୁ 20 ରୁ ଫେରିଲେ 14, 14ଟା 7 ଦ୍ୱାରା ବିଭାଜ୍ୟ ଆମେ ଜାଣିଛନ୍ତି, ତାମାନେ 203 ବି 7 ଦ୍ୱାରା ବିଭାଜ୍ୟ। 8 ର ବିଭାଜ୍ୟତା ସୂତ୍ର, ଦେଖ ଶେଷ 3 ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହଉଥିବ, ଶେଷ 3 ଅଙ୍କ କେତେ 240, ଇଏ 8 ଦ୍ୱାରା ବିଭାଜ୍ୟ କାରଣ 8 3 24, 30 ହବ ଆମେ ଜାଣିଛନ୍ତି, ତାମାନେ 3240 ଟା 8 ଦ୍ୱାରା ବିଭାଜ୍ୟ। ଶେଷ 3ଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହଉଥିବ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟତା ସୂତ୍ର ଯାହା, 3 ଦ୍ୱାରା ବିଭାଜ୍ୟତା ସୂତ୍ର ସେଇଆ। ଅଙ୍କ ମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହଉଥିବ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 7 ଯୁକ୍ତ 2 ଯୁକ୍ତ 9 କରିଦବ, 9 2 11 7 18, 18 9 ଦ୍ୱାରା ବିଭାଜ୍ୟ, ତାମାନେ 729 ବି 9 ଦ୍ୱାରା ବିଭାଜ୍ୟ। 10 ର ବିଭାଜ୍ୟତା ସୂତ୍ର ଅତି ସହଜ, ଶେଷରେ ଯଦି 0 ଥିବ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଭିଡିଓଟାକୁ ସେୟାର କରିବାକୁ ଜମା ଭୁଲିବେନି। ଥ୍ୟାଙ୍କ ୟୁ।